ବିଶ୍ୱାସ ଆଉ ଗର୍ବ ମଧ୍ୟରେ ବହୁତ କମ୍ ଫରକ ଅଛି। ବିଶ୍ୱାସ ଆଉ ଗର୍ବ ମଧ୍ୟରେ ବହୁତ କମ୍ ଫରକ ଅଛି। ମୁଁ କରିପାରିବି ଏହା ମୋର ବିଶ୍ୱାସ, କେବଳ ମୁଁ ହିଁ କରିପାରିବି ଏହା ମୋର ଗର୍ବ। ବିଶ୍ୱାସ ଆମର ଦରକାର ଅଛି, ଏହାକୁ ପାଖରେ ରଖ। ବିଶ୍ୱାସ ଆମର ଦରକାର ଅଛି, ଏହାକୁ ପାଖରେ ରଖ। ଗର୍ବ ଆମର ଦରକାର ନାହିଁ, ଏହାକୁ ଦୂରେଇ ରଖ। ଯଦି ସାମ୍ନାର ଅଛି ତୁମ ଲକ୍ଷ୍ୟସ୍ଥଳ ବା ସାର ନାହିଁ ତୁମ ବଳ, ଯଦି ସାମ୍ନାର ଅଛି ତୁମ ଲକ୍ଷ୍ୟସ୍ଥଳ ବା ସାର ନାହିଁ ତୁମ ବଳ, ଯଦି ନିଜ ଉପରେ ଅଛି ଭରସା ଭାଙ୍ଗ ନାହିଁ ଆଉ କାହା ବିଶ୍ୱାସ। ଜୀବନର ପ୍ରତିଟି ପାଦର ସଫଳ ପାଇବ, ଜୀବନର ପ୍ରତିଟି ପାଦର ସଫଳ ପାଇବ। ଜହ୍ନକୁ ଛୁଇଁବା ଆଶାରେ ଭୂଇଁକୁ ଛାଡ଼ ନାହିଁ ଆଉ କାହା ଭରସାରେ। ମଣିଷ ଏମିତି ବନ କି ଦୁନିଆ ଦେଖି ରହିବ, ମଣିଷ ଏମିତି ବନ କି ଦୁନିଆ ଦେଖି ରହିବ। ସଫଳ ଏମିତି ହାସଲ କର ଲୋକ ଦେଖି ତୁମକୁ ଜଳୁଥିବ। ଜୀବନର ସବୁ ସୁଖ ସେତେବେଳେ ମିଳିବ, ଜୀବନର ସବୁ ସୁଖ ସେତେବେଳେ ମିଳିବ ଯେତେବେଳେ ତୁମ ବାପାର ନାମ ତୁମ ନାଁରୁ ଜଣା ପଡ଼ିବ।